कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण
ସମସ୍ତଙ୍କୁ ଅନୁରୋଧ ଦୟାକରି 10 ଲିଟର ଡିଜେଲର ବ୍ୟବସ୍ଥା କରନ୍ତୁ କାହିଁକି ନା ଲାଇଟ୍ ଯିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଦୟାକରି ପୂର୍ବ ପଟରେ ଖାଲି ଅଛି ସୁବିଧାରେ ବସି ଯାଆନ୍ତୁ। ଉତ୍ତର ପଟରେ ମା ମାଉସୀମାନଙ୍କ ବସିବା ସୁବିଧା କରାଯାଇଛି। ଦୟାକରି ମା ଭକ୍ତମାନଙ୍କୁ
ଆମମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ଆପଣଙ୍କ ସମୟ ଉପସ୍ଥିତ ହେଇସାରିଛି। ଆପଣମାନେ ନିହାତି ରାଶି ମଣ୍ଡଳୀ ଭିତରେ ପ୍ରବେଶ କରନ୍ତୁ। ଜଗନ୍ନାଥ ମହାପ୍ରଭୁ କୀର୍ତ୍ତନ ଦେବା ଶ୍ରୀମାନଙ୍କୁ ହରେ ରାମ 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 ହରେ ହରେ। Hare Krishna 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 Hare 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 Rama Rama Hare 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 Krishna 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 Hare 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 Rama Rama Hare Hare Krishna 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 Hare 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 Rama Rama Hare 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 Krishna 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 Hare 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 Rama Rama Hare Hare। ଭଲେଣ୍ଟିୟର ଭାଇମାନଙ୍କୁ Hare Krishna ଆପଣମାନେ Krishna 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 Hare ଯେଉଁ ବ୍ୟକ୍ତିମାନେ ଛିଡ଼ା Hare ହେଇଛନ୍ତି ସେମାନଙ୍କୁ Hare Rama ବସେଇବା ପାଇଁ Rama